ହାଡ଼ିଦାସ ତ ତିନି ଜନ୍ମ ନେବେ। ହଁ, କ'ଣ କ'ଣ? କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ଶ୍ରୀ ଭଗବାନ ଗୋ, ବାବୁ ସ୍ୱନେତ୍ରେ କର ଦର୍ଶନ ଯାଇ ଫୁଲରେ। ତେଣୁ ପ୍ରଭୁ ତିନି ଜନ୍ମ ହେବେ। ବଳଦେବଙ୍କର କଳା ଆଇଲା, ହାଡ଼ିଦାସ ଜନ୍ମ ହେଲେ। ତାଙ୍କରି ସମାଧି ଉପରେ ବଳଦେବ ବହିଛନ୍ତି, ପାଦ ଅଛି, ଧଳା ଘୋଡ଼ା ଉପରେ ବହିଛନ୍ତି, ଖଣ୍ଡା ଧରିଛନ୍ତି, କିନ୍ତୁ ପାପୁଲି ନାହିଁ। ତାଙ୍କ ପୁଅ ସାଧୁବର ଦାସଙ୍କ ସମାଧି ଉପରେ ଜଗନ୍ନାଥ ବହିଛନ୍ତି କଳା ଘୋଡ଼ାରେ, ପାଦ ଅଛି, ହାତ ଅଛି, ଖଣ୍ଡା ଧରିଛନ୍ତି, ଖଣ୍ଡା ବି ଅଛି। ପାପୁଲି ନାହିଁ। ତାଙ୍କ ପୁଅ ରଘୁବର ଦାସ ସମାଧି ଉପରେ ସୁଭଦ୍ରା, ହାତ ନାହିଁ, ସେ ଅଛନ୍ତି। ତାଙ୍କ ଭଉଣୀ କନକ ଦୁର୍ଗା, ଷୋଳଭୁଜା ଦୁର୍ଗା, ଠିକ୍ ତାଙ୍କ ପଛ ମନ୍ଦିର। ହାରିଦାସଙ୍କ ଭଉଣୀ କନକ, ତାରି ସଂକେତ ଉପରେ ସେ ମନ୍ଦିର। ତାହେଲେ ସେମାନେ କିଏ? ଯାହା ଉପରେ ଯେଉଁ ମନ୍ଦିର ସେ ସେଇ ଶକ୍ତି ନା ନାହିଁ? ସେମାନେ ବାରମ୍ବାର ଆସିବେ। କେମିତି ଆସିବେ ନା, ପିତା ପୁତ୍ର ନାତି ଏକ ହିଁ ମୂରତି, ବେନି ଅଙ୍ଗେ ଏକ ଦେଇ, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ବି ଲଗ ନୁହଁ କେହି।